ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏପୁଲ ବେର ଏହିପରି ଭାବେ ଫଳ ପଳାଇ ଆସିଛି, ଆପଣ ଜୈବିକ ହିସାବରେ କୌଣସି ଟ୍ରିଟମେଣ୍ଟ କରିନାହାନ୍ତି, ତାହେଲେ ରାସାୟନିକ ଉପରେ ଆପଣ ଟ୍ରିଟମେଣ୍ଟ କରିବାକୁ ଚାହାନ୍ତି, ତେବେ ସେହି ବିଷୟରେ ଆଜି ଆଲୋଚନା କରିବା କି ରାସାୟନିକ ପ୍ରଣାଳୀରେ ଆମେ କେମିତି ଖାଦ୍ୟ ସାର ଦେବା, ଆଉ କ'ଣ କ'ଣ ଖାଦ୍ୟ ଦେଲେ ବର୍ତ୍ତମାନ ଏହି ଏପୁଲ ବେରେ ଯେଉଁ ଖାଦ୍ୟର ଆବଶ୍ୟକତା ଅଛି ତାହା ଆମେ କି ଖାଦ୍ୟ ମାଧ୍ୟମରେ ପୂରଣ କରିପାରିବା, ତାହା ଏହି ଭିଡ଼ିଓରେ ଆଲୋଚନା କରିବା। ଜୟ ଜଗନ୍ନାଥ। ରବି ଅର୍ଗାନିକ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଯେଉଁ ଆପୁଲ ବେର ଭିଡ଼ିଓଟି ମୁଁ ବନେଇଥିଲି, ସେ ଭିଡ଼ିଓରେ ଜୈବିକ ପଦ୍ଧତିରେ କେମିତି ଖାଦ୍ୟ ସାର ତିଆରି କରିବାଟା ଶିଖେଇଥିଲି ଏବଂ ତାକୁ ଖାଦ୍ୟ ପ୍ରୟୋଗ କରିବା ପ୍ରଣାଳୀ ମଧ୍ୟ କହିଥିଲି। ଆଉ ଆଜି କିନ୍ତୁ ଯେଉଁ ଭାଇମାନେ ଜୈବିକ ଉପାୟରେ ସେସବୁ ଖାଦ୍ୟ କରିନାହାନ୍ତି କିମ୍ବା ରାସାୟନିକ ବ୍ୟବହାର କରୁଛନ୍ତି, ସେ ବିଷୟରେ ଆଜି ଆଲୋଚନା କରିବା। ଆଲୋଚନା କରିବା କ'ଣ କି ଫଳର ସାଇଜ୍ ବର୍ତ୍ତମାନ ତ ଦେଖୁଛନ୍ତି ଏଇ ସାଇଜ୍ ଆସିଗଲାଣି, ପାଖାପାଖି 10 ଗ୍ରାମ, 5 ଗ୍ରାମ, 2 ଗ୍ରାମ, 3 ଗ୍ରାମ ଏଇ ଭିତରେ ଫଳ ଆସିଗଲାଣି। ଆଉ ଫଳର ଫ୍ରୁଟ୍ ସେଟିଂ ବି ବହୁତ ଭଲ ଭାବରେ ହେଇଛି, ଆପଣଙ୍କର ବି ମଧ୍ୟ ସେହିପରି ଭାବରେ ଫ୍ରୁଟ୍ ସେଟିଂ ହେଇଥିବ। ତେଣୁ ବର୍ତ୍ତମାନ ମୁଖ୍ୟତଃ ହେଉଛି ଆମର ଯଦି ମାଟିରେ ଖାଦ୍ୟଟା ଦେବା ତାହେଲେ ଗଛ ଶୀଘ୍ର ଗ୍ରହଣ କରିବ ଏବଂ ଖାଦ୍ୟକୁ ବଡ଼ ସାଇଜ୍ ହେବ ଏବଂ ତା'ର କଲର୍ ଠିକ୍ ଆସିବ ଏବଂ ମାର୍କେଟରେ ଭାଉ ଆମର ଭଲ ରହିବ, ଯେଉଁଟାକି ଆମେ ଅଧିକ ଦାମରେ ବି ବିକ୍ରି କରିପାରିବୁ। ବର୍ତ୍ତମାନ ଏପୁଲ ବେରରେ ଆମର ଯେଉଁ ଖାଦ୍ୟର ନିହାତି ଆବଶ୍ୟକ ଅଛି ସେସବୁ ମଧ୍ୟରେ ହେଉଛି ସଲଫର, କ୍ୟାଲସିୟମ ଆଉ ଫସ୍ଫରସ୍ ନିହାତି ଆବଶ୍ୟକ ଅଛି, ଯେଉଁଟାକି ଆଉ କୌଣସି ଖାଦ୍ୟର କମ୍ ଆସିଲେ ମଧ୍ୟ ଏ ଖାଦ୍ୟରେ ଆମକୁ ଭରପୁର ରଖିବାକୁ ପଡ଼ିବ, କାରଣ ଏଥିରେ ଫଳର ସାଇଜ୍ ବଢ଼ିବ ଆଉ କଲର୍ ବି ଆସିବ, ଯେଉଁଟାକି ମାର୍କେଟରେ ଆମେ ଭଲ ଭାବରେ ବିକ୍ରି କରିପାରିବା। ତାହେଲେ ଆମେ ଯେଉଁ ପୂର୍ବରୁ ଅର୍ଗାନିକ ହିସାବରେ କରିଥିଲେ ଆମେ ଯେକୌଣସି ସମୟରେ ଆମେ ସାର ଦେଇପାରୁଥିଲେ, ମାନେ ଖାଦ୍ୟ ସାର ଦେଇପାରୁଥିଲେ, କିନ୍ତୁ ଆମେ ରାସାୟନିକ ଉପରେ ଯେତେବେଳେ ବ୍ୟବହାର କରୁଛନ୍ତି, ରାସାୟନିକ ଖାଦ୍ୟ ବ୍ୟବହାର କରୁଛନ୍ତି, ତାହା ପାଇଁ ଆମର ଯେତେବେଳେ ପ୍ରଚୁର ପରିମାଣରେ ନେଇଯାଉଛି କ୍ୟାଲସିୟମ, ଫସ୍ଫରସ୍ ଆଉ ସଲଫରର ଆବଶ୍ୟକତା ଅଛି, ତେଣୁ ବର୍ତ୍ତମାନ ମାର୍କେଟରେ ଯେଉଁ ଯେଉଁ ସାର ସବୁ ଏଭେଲେବୁଲ୍ ଅଛି ତା ଭିତରେ ସିଙ୍ଗଲ ସୁପର ଫସ୍ଫେଟ୍ ହେଉଛି ସବୁଠାରୁ, ମାନେ ଏଇ ଯେଉଁ 3ଟି ଗୁଣ ତା ଦେହରେ ଅଛି, ତେଣୁ ଏଇ 3ଟି ଗୁଣ ଥିବା ସିଙ୍ଗଲ ସୁପର ଫସ୍ଫେଟ୍କୁ ଆମେ ବ୍ୟବହାର କରିପାରିବା। ଯଦି ବା ଆମେ DAP ଦେଉଛନ୍ତି, ତା ସହିତ ପଟାସ୍ ବି ଦେଉଛନ୍ତି, ଉଭୟକୁ ଆମେ ମିଶାଇକି ଦେଇପାରିବା, କିଛି ଅସୁବିଧା ନାହିଁ, କିନ୍ତୁ ବର୍ତ୍ତମାନ ଆମର ସବୁ ପ୍ରକାର ଖାଦ୍ୟର ଆବଶ୍ୟକତା ଅଛି, କିନ୍ତୁ ତା ଭିତରେ ମୁଖ୍ୟତଃ ମୁଁ ଆପଣଙ୍କୁ 3ଟି ଯେଉଁ ଖାଦ୍ୟ କହିଲି ସେ 3ଟିର ନିହାତି ଆବଶ୍ୟକତା ଅଛି। ତା ସହିତ ଜିଙ୍କ, ବୋରନ୍, ମ୍ୟାଗ୍ନେସିୟମ୍, ପଟାସର ବି ଆବଶ୍ୟକତା ଅଛି, ତେଣୁ ଆମେ ଯେତେବେଳେ ସବୁ ସାର ଆମର ଆବଶ୍ୟକତା ଅଛି ଆମେ କ'ଣ କରୁଛନ୍ତି ନା DAP ନେଇ ଆସୁଛନ୍ତି, ସିଙ୍ଗଲ ସୁପର ଫସ୍ଫେଟ୍ ନେଇ ଆସୁଛନ୍ତି, ପଟାସ ନେଇ ଆସୁଛନ୍ତି, ତାପରେ ଜିଙ୍କ ସଲଫେଟ୍ ନେଇ ଆସୁଛନ୍ତି, ମ୍ୟାଗ୍ନେସିୟମ ସଲଫେଟ୍ ନେଇ ଆସୁଛନ୍ତି, ସବୁ ସାରଗୁଡ଼ିକୁ ଆମେ ମିଶ୍ରଣ କରିଦେଇ ଡାଇରେକ୍ଟ ଆମେ ଯେଉଁ ନାଳି କରୁଛନ୍ତି ସେ ନାଳି ଉପରେ ଦେଇକି ଆମେ ମାଟି ଘୋଡ଼ି ଦେଉଛନ୍ତି, କିନ୍ତୁ ସେମିତି ଦେବା ଦ୍ୱାରା ଆମର ଲାଭ ବଦଳରେ ବରଂ ଅଧିକ କ୍ଷତି ରହୁଛି। କ୍ଷତି କ'ଣ ହେଉଛି ଆଉ ଲାଭ କ'ଣ ହେଉଛି ନା, କ୍ଷତିଟା ଏଇଆ ହେଉଛି ଯେ ଆମେ ତାହେଲେ ସବୁ ସାରର ମିଶ୍ରଣ ହେଉଛି, ଯେମିତିକି ସିଙ୍ଗଲ ସୁପର ଫସ୍ଫେଟ୍ ଠିକ୍ ସେହିପରି ମ୍ୟାଗ୍ନେସିୟମ ସଲଫେଟ୍, ତେଣୁ ଫସ୍ଫେଟ୍ ଆଉ ଇଏ ସଲଫେଟ୍, ତେଣୁ ଉଭୟଙ୍କ ମିଶ୍ରଣ ସମାନ ନୁହେଁ, ଉଭୟଙ୍କର ବର୍ଗୀୟ ଅଲଗା ଅଲଗା ହୋଇଥିବାରୁ ଆମେ ତାକୁ ଯେତେବେଳେ ଏକତ୍ର ମିଶାଇ ଦେଉଛନ୍ତି ସେଥିରେ ଆମର ମାନେ ଯେତିକି ଖାଦ୍ୟ ଆମେ ଧରନ୍ତୁ ଏଥିରୁ 100 ଗ୍ରାମ ସେଥିରୁ 100 ଗ୍ରାମ ହିସାବରେ 200 ଗ୍ରାମ ପକାଉଛନ୍ତି, କିନ୍ତୁ 200 ଗ୍ରାମ ହିସାବରେ ଆମର 10-20 ଗ୍ରାମ କାମ ନ କରିକି ସେସବୁ ସଲିଡ୍ ଫର୍ମକୁ ପଳାଉଛି, ଯେଉଁଟାକି ମାଟିରେ ସେମିତି ପଡ଼ି ରହୁଛି, ଉଭୟ ମିଶ୍ରଣ ଯେତେବେଳେ ହେଇଯାଉଛି କିଛି କାମ ଦେଉନାହିଁ, ଯେଉଁଟାକି ଆମେ ଚିନ୍ତା କରୁଛନ୍ତି ଆମେ ତ ଖାଦ୍ୟ ଦେଇଥିଲି କାହିଁ ଫଳ ବଢ଼ୁନାହିଁ, ଗଛ ଆଉ ଗ୍ରୋ କରୁନାହିଁ, ଗଛର କଲର୍ ଠିକ୍ଠାକ୍ ଆସୁନି, ତେଣୁ ଏସବୁକୁ ଆମେ କେମିତି ଠିକ୍ ଭାବେ ମାଟିରେ ଖାଦ୍ୟ ଦେଇପାରିବା ଆଉ ସେଇଟାକୁ ଆଜି ମୁଁ ଗୋଟେ ଛୋଟିଆ ଗଛ 3 ମାସ 3.5 ମାସର ଗଛରେ ମୁଁ ସେଠାରେ ଫଳ ଆସିଛି, ତା'ର କେନୋପି ହିସାବରେ ମୁଁ ଆପଣଙ୍କୁ ଦେଖାଇବି। ଗୋଟା ପରେ ଗୋଟେ ଆମେ ଖାଦ୍ୟ ଦେଲେ କେମିତି ଗଛ ସବୁ ଖାଦ୍ୟକୁ ଅବଜର୍ଭ କରିପାରିବ ସେଇ ବିଷୟରେ ଜାଣିବା। ଚାଲନ୍ତୁ ଆଗରେ ଦେଖିବା, ମୁଁ ଗୋଟେ ଛୋଟିଆ ଗଛଟେ ରଖିଛି ଯେଉଁଟାକି ଆପଣମାନଙ୍କୁ ଦେଖାଇବାକୁ ସୁବିଧା ହେବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଛୋଟିଆ ଗଛଟି 3.5 ମାସରୁ ଟିକିଏ ଉର୍ଦ୍ଧ୍ୱ ହେଇଛି, 4 ମାସ ବି ଗଛଟାକୁ ହେଇନି, ସେଥିରେ ବି ବହୁତ ଫଳ ଆସିଛି, କିନ୍ତୁ ଆମେ ପ୍ରଥମେ ଜାଣିବା ଏଇ ଯେଉଁ ଗଛର କେନୋପିଟା କେତେ ଦୂର ପର୍ଯ୍ୟନ୍ତ ଆସିଛି, ତା'ମାନେ କେନୋପିଟା ଆମର 1.5 ଫୁଟ ଭିତରେ ରହିଛି, 1.5 ଫୁଟରୁ 2 ଫୁଟ ଭିତରେ ରହିଛି, କିନ୍ତୁ ଆମେ ଖାଦ୍ୟ ସାର କେମିତି ଦେଲେ ଯେମିତିକି ନାଇଟ୍ରେଟ୍ ସହିତ ଫସ୍ଫରସ୍ର ମିଶ୍ରଣ ହେବନି ସେହି ସାର ଆମେ ଖାଦ୍ୟ ଦେବା। ଧରନ୍ତୁ ଏଇଟା ହେଉଛି 1 ଫୁଟ ପାଖାପାଖି ମୂଳରୁ ଆସିଛି, ବର୍ତ୍ତମାନ ଆହାର ଯେଉଁ ଆମର ହ୍ୱାଇଟ୍ ରୁଟ୍ ଯେଉଁଟା
ପାଖାପାଖି ଏତିକି ଭିତରେ ରହିବ, 2 ଫୁଟ୍ ଭିତରେ ରହିବ, ଯେଉଁଟାକି ଏଠୁ ଯେଉଁ ଆମେ ଯେଉଁ 1 ଫୁଟ୍ ଭିତରେ ଯେଉଁ ଖାଦ୍ୟଟା ଦେବା, ଏ ଖାଦ୍ୟକୁ ଗଛ ଗ୍ରହଣ କରିବନି। ଗଛ ଗ୍ରହଣ କରିବ କେଉଁଠୁ ନା ଏଇଠୁ, ଯେଉଁ ଆମର 1 ଫୁଟ୍ରୁ 1.5 ଫୁଟ୍ ଭିତରେ ଯେଉଁ ଖାଦ୍ୟ ଦେବା ସେଇଟାକୁ ଗ୍ରହଣ କରିବ। କିନ୍ତୁ ଆମେ କ'ଣ କରୁଛନ୍ତି ନା, ଆକୁ କୋଡ଼ା ଖୁସା କରିଦେଇକି 2-3 ଇଞ୍ଚ ମାଟି ବାହାର କରିଦେଲେ, ସବୁ ମିଶ୍ରଣ କରିକି ପକାଇଦେଲେ, ପକାଇ ଦେଇକି ତାକୁ ମାଟି ଘୋଡ଼ି ଦେଉଛନ୍ତି। ସେଥିରେ ଆମର ଖାଦ୍ୟ ଯେତିକି ତାକୁ ଆବଶ୍ୟକ ଖାଦ୍ୟ ଆମେ ତ ଦେଲେ, କିନ୍ତୁ ସିଏ ଗଛ ସେତିକି ଗ୍ରହଣ କଲାନି, ବରଂ ସେଗୁଡ଼ିକ ସଲିଡ଼ ଫର୍ମରେ ପଡ଼ି ରହିଲା। ତେଣୁ ତାକୁ କେମିତି ଦେଲେ ଆମେ ଦେଖନ୍ତୁ, ମୁଁ ବର୍ତ୍ତମାନ 1 ଫୁଟ୍ ପରେ ମୁଁ ଗୋଟେ ନାଳି ତିଆରି କଲି। ଏଇ ଯେଉଁ ନାଳି ତିଆରି କଲି, ଧରନ୍ତୁ ଏଇ ନାଳିରେ ମୁଁ ପ୍ରଥମେ DAP ଆଉ ପଟାସ ମିଶାଇକି ଦେଇଦେଲି। ଦେଇ ସାରିଲା ପରେ ମୁଁ ପୁଣି ତାକୁ ମାଟି ଘୋଡ଼େଇଦେଲି। ଘୋଡ଼େଇ ଦେଇସାରିଲା ପରେ ତାପରେ କ'ଣ କରିବି ନା, ପାଖକୁ ସେଇ 2 ଫୁଟ୍ ଭିତରେ ମୁଁ ଆଉ ଗୋଟେ ଛୋଟିଆ ନାଳି କରିବି। ଆଉ ଗୋଟିଏ ଛୋଟିଆ ନାଳି କରିସାରିଲା ପରେ ମୁଁ ଏଥିରେ SSP ଦେବି, ସିଙ୍ଗଲ ସୁପର ଫସ୍ଫେଟ୍ ମୁଁ ଆଧିରେ ଦେଇଦେଲି। ଦେଇ ସାରିଲା ପରେ ତାକୁ ବି ମୁଁ ପୂରଣ କରିଦେଲି। କରିଦେଇ ସାରିଲା ପରେ ପୁଣି ଟିକିଏ ଛାଡ଼ି ଦେଇକି ଆଉ ଗୋଟେ ନାଳି କରିବି। ଏଇ ଯେଉଁ ତୃତୀୟ ନାଳିଟି ମୁଁ ବର୍ତ୍ତମାନ କଲି, ସବୁର ନାଳିର ଅନ୍ତର ମୁଁ 4 ଇଞ୍ଚ ଛାଡ଼ିକି ରଖିଛି। ତୃତୀୟ ନାଳିଟି କରିଛି, ଏଥିରେ ନାଇଟ୍ରେଟ୍ ଜାତୀୟ ଯେଉଁ ମିଶ୍ରଣ ଆମେ ଆଧିରେ ଦେଇଦେବା। ଦେଇ ସାରିଲା ପରେ ଆମକୁ ଘୋଡ଼େଇ ଦେଇସାରିଲା ପରେ ଏଇ ଯେଉଁ 1.5 ଫୁଟ୍ ଭିତରେ ଆମର ଯେଉଁ ସେ ଖାଦ୍ୟ ପାଇବା କଥା ଗଛ, ସେ ଏ ଜାଗାରୁ ଗୋଟେ ଖାଦ୍ୟ ଗ୍ରହଣ କରିନେଲା, ଏଠୁ ବି ଯେଉଁ ଗୋଟେ ଖାଦ୍ୟ ଗ୍ରହଣ କଲା, ଏଠୁ ବି ଗୋଟେ ଖାଦ୍ୟ ଗ୍ରହଣ କଲା। ତେଣୁ ଆମେ ଦେଇଥିବା 3 ଯାକ ଖାଦ୍ୟ ଗଛ ମାନେ ସବୁ ଗ୍ରହଣ କରିପାରିଲା। କିନ୍ତୁ ଆମେ ଯଦି ମିଶାଇକି ତାକୁ ଦେଇଥାନ୍ତେ, ସେସବୁ ମିଶାଇକି କ'ଣ ନା 20% ଯଦି ଆମର କାମ କରିଥାନ୍ତା, କିନ୍ତୁ ଆଉ 80% ଆମର ସଲିଡ଼ ଫର୍ମରେ ମାନେ ସେସବୁ ମାଟିରେ ବେକାର ହୋଇକି ପଡ଼ିଥାନ୍ତା, ଯେଉଁଟାକି ମାଟିର ବି କୌଣସି କାର୍ଯ୍ୟକୁ ନଥାନ୍ତା କି ଗଛର କୌଣସି କାର୍ଯ୍ୟରେ ବି ଲାଗିନଥାନ୍ତା। ତେଣୁ ଦର୍ଶକ ବନ୍ଧୁ, ଯଦି ଆମେ ଏହିପରି ଭାବରେ ପ୍ରତ୍ୟେକ ଗଛକୁ ଖାଦ୍ୟ ଦିଅନ୍ତି, ଆମର ଆବଶ୍ୟକ ମୁତାବକ ସମସ୍ତ ପ୍ରକାର ପୋଷକ ତତ୍ତ୍ୱ ଗଛ ବି ପାଇପାରିବ, ଆଉ ଗଛ ଭଲ ଗ୍ରୋଥ୍ ବି କରିବ, ଆଉ ଫଳର ସାଇଜ୍ ବି ଠିକ୍ ଆସିବ, ଆଉ ପ୍ରଡକ୍ସନ୍ ମାମଲାରେ ଆମେ ବି ପଇସା ଭଲ ଭାବରେ ରୋଜଗାର କରିବୁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବା ଆଉ ଲାଇକ୍ ସେୟାର୍ କରିବାକୁ ଭୁଲିବନି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।